ତଳୀ ଗାଁରେ ଆସିଛି ପରିବର୍ତ୍ତନ। ବରଗଡ଼ରେ ମାଟି କାମ କରୁଥିବା ମହିଳାମାନେ ଏବେ ଛାତ ତଳେ ବସି ବୁଣୁଛନ୍ତି ଗାଲିଚା। ସେମାନଙ୍କ ଦକ୍ଷତା ବିକାଶ ଘଟାଇ ନୂଆ ବୃତ୍ତିରେ ଯୋଡ଼ିଛି ଗଜପତି ଜିଲ୍ଲା ପ୍ରଶାସନ। ମୋହନା ବ୍ଲକ ବାଘମାରୀ ପଞ୍ଚାୟତ ଶିକୁଳି ପଦର ଗାଁରେ ମହିଳାଙ୍କ ରୋଜଗାର କ୍ଷେତ୍ରରେ ଦେଖିବାକୁ ମିଳିଛି ପରିବର୍ତ୍ତନର ନିଆରା ଧାରା। ସୌରା ଉନ୍ନୟନ ସଂସ୍ଥା ତଥା ଓପିଲିପି ପକ୍ଷରୁ ଶିକୁଳି ପଦର ଗାଁରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଗାଲିଚା ତିଆରି ତାଲିମ। ଛଅ ମାସିଆ ଏହି ଧନ୍ଦାମୂଳକ ତାଲିମରେ ତିନୋଟି ଗାଁର 15 ଜଣ ପ୍ରତିଭାଗୀଙ୍କୁ ଗ୍ରହଣ କରାଯାଇ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ପ୍ରଶିକ୍ଷଣ ସମୟରେ ପ୍ରତ୍ୟେକ ପ୍ରଶିକ୍ଷାର୍ଥୀଙ୍କୁ ଦୈନିକ 200 ଟଙ୍କା ହିସାବରେ ମାସିକ 6000 ଟଙ୍କା ଷ୍ଟାଇପେଣ୍ଡ ପ୍ରଦାନ କରାଯାଉଥିବା କହିଛନ୍ତି ସୌରା ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ବନମାଳୀ ଭୂୟାଁ। ଆଗକୁ ମହିଳାମାନେ ଏହି କାମ ଜରିଆରେ ବେଶ 2 ପଇସା ରୋଜଗାର କରିବାର ସମ୍ଭାବନା ରହିଥିବା ସେ କହିଥିବା ବେଳେ ଷ୍ଟାଇପେଣ୍ଡ ରାଶି 200ରୁ 500 କରିବା ପାଇଁ ଦାବି କରିଛନ୍ତି ପ୍ରଶିକ୍ଷାର୍ଥୀ। ସେ ବଜେଟ୍ରେ ଆମର ଏଷ୍ଟିମେଟ୍ କରିକି ଆମର ସେଇଟା ଯେହେତୁ ଏଇଟା ଟ୍ରେନିଂ ପିରିୟଡ଼ଟା ତାଙ୍କ ଏଇଟା ଶିକ୍ଷା ଅବସ୍ଥାରେ ଏଇଟା ତାଙ୍କୁ ସେଇଟା ସେଥିପାଇଁ ସେମାନେ ଟିକେ ଶିକ୍ଷା ଅବସ୍ଥାରେ ସେ ବଜେଟ୍ ଆମର ଯାହା ଥିଲା ଆମର ଟଙ୍କା ଥିଲା ସେଥିରେ ଆମେ ସୀମିତ ଯେ ଆମେ ସ୍ୱଳ ସୀମିତ ଆମର ବଜେଟ୍ରେ ଆମେ ତାଙ୍କୁ ଆମେ ଦିନକୁ 200 ଟଙ୍କା ହିସାବରେ ତାଙ୍କୁ ତାଲିମ ପିରିୟଡ଼ ତାଙ୍କୁ ଆମେ ରଖାଯାଇଛି। ସେମାନେ ନିଜେ ସେମାନେ ଶିଖିଲା ପରେ ସେମାନେ ନିଜେ ଏକ୍ସପିରିଏନ୍ସ ମାନେ ହେଲା ପରେ ସେମାନଙ୍କୁ ଯେଉଁ ଆପଣଙ୍କର ଦିଆ ହେବ ସେମାନଙ୍କୁ ସେ ଶିଖିବା ପାଇଁ ଯେଉଁ କାମ କରିବା ପାଇଁ ଦିଆହେବ ଆପଣଙ୍କ ୟୁଟେନ୍ସିଲ୍ସ ଆପଣମାନେ ଦେଖିଥିବେ ସେଇଟା ତାଙ୍କୁ ଦିଆହେବ ସେମାନେ ନିଜେ ତାଙ୍କ ଘରେ ବନେଇକି ଆଉ ଯେଠି ଆପଣ ଦେଲେ ଆମେ ତାକୁ ଆମେ କାର୍ପେଟ୍ ମାର୍କେଟିଂ ପାଇଁ ଆମେ ବ୍ୟବସ୍ଥା ଅଛି ଆମର ତିବେତିଆନ ସୋସାଇଟି ଯେଉଁ ଚନ୍ଦ୍ରରେ ଅଛି ତାଙ୍କ ସାଙ୍ଗରେ ଆମେ ମାର୍କେଟିଂ ବ୍ୟବସ୍ଥା କରି ତାଙ୍କର ଯେତେ ତାଙ୍କର ଦେବେ ଆପଣଙ୍କର ରେଟ୍ ଯାହା ଥିବ ଆପଣଙ୍କର ସେ କାର୍ପେଟ୍ଟା ସେଇ ଅନୁସାରେ ତାଙ୍କୁ ବିକ୍ରି କରିକି ତାଙ୍କର ଦିନକୁ 200 ଟଙ୍କା କୁଲି ଦଉଛନ୍ତି ଆମକୁ ଟିକେ ସାହାଯ୍ୟ କରନ୍ତୁ ସାର୍ ଆମକୁ ଯେମିତି ହେଲେ ବି ଦିନକୁ 500-600 ଦେବା ପାଇଁ ସାହାଯ୍ୟ କରନ୍ତୁ ଯେମିତି ଆମେ କାମ କରିକି ଖୁସି ରହିବୁ। ଚାଲିଛି ଗାଲିଚା ତିଆରି କର୍ମଶାଳା। ଶିକୁଳି ପଦର ସମେତ 3ଟି ଗାଁର 15 ଜଣ ମହିଳା ଏଥିରେ ଯୋଗଦେଇ ଶିଖୁଛନ୍ତି ପଶମ ସୂତାରେ ଗାଲିଚା ତିଆରି କୌଶଳ। ଏବେ ସେମାନେ କୌଶଳଗୁଡ଼ିକୁ ଜାଣି ନିଜେ ନିଜେ ଆରମ୍ଭ କରିଛନ୍ତି ଉତ୍ପାଦନ। ପ୍ରକୃତରେ ଏ ଅଞ୍ଚଳକୁ ଏଭଳି କୌଶଳ ପ୍ରଥମେ ଆଣିଥିଲେ କିଛି ତିତତିଆନ ମହିଳା। ଏଠାରେ ସେମାନେ ସୋସାଇଟି ଗଢ଼ି ଉତ୍ପାଦିତ ସ୍ୱେଟର କାର୍ପେଟର ବିଶ୍ୱବ୍ୟାପୀ ବଜାର ସଂଯୋଗରେ ମଧ୍ୟ ସଫଳ ହୋଇଛନ୍ତି। ସେମାନଙ୍କ ଏହି ବଜାର ଜ୍ଞାନରୁ ସ୍ଥାନୀୟ ଲୋକଙ୍କୁ ଫାଇଦା ଦେବା ପାଇଁ କାର୍ପେଟ ବୁଣିବା ତାଲିମକୁ ଚୟନ କରିଛି ସୌରା ଉନ୍ନୟନ ସଂସ୍ଥା। ତାଲିମ ନେବା ପରେ କୃଷି ଶ୍ରମିକ ଭାବେ ନିୟୋଜିତ ମହିଳା ଏବେ କୁଶଳୀ ଶ୍ରମିକରେ ପରିଣତ ହୋଇଛନ୍ତି। ସୁନ୍ଦର ସୁନ୍ଦର ଡିଜାଇନ୍ ଓ ଆକାରର ଗାଲିଚା ତିଆରି କରିବାରେ ହୋଇଛନ୍ତି ସଫଳ। ମାଟି କାମ ଅପେକ୍ଷା ଏହି କାମ ସେମାନଙ୍କୁ ଖୁସି ଦେଉଥିବା କହିଛନ୍ତି ନିୟୋଜିତ ମହିଳା। ଏଇଟା ବହୁତ ଖୁସି ଲାଗୁଛି ଆଜ୍ଞା, ଆମେ ଯୋଉଟା କାମ ଶିଖିଲୁ ସେଇଟା ମତେ ବହୁତ ଖୁସି ଲାଗୁଛି। କିନ୍ତୁ ଏବେ ଆମେ କିନ୍ତୁ ଆଗରେ ଯାଇପାରିବୁ। ପ୍ରଥମେ ଆମେ ତିବତୀୟନ ମାନଙ୍କଠୁ ସାର୍ ଏଇଟା ଜାଣିବାକୁ ପାଇଲୁ ସାର୍, ତାପରେ ଆମ ST ତରଫରୁ ସାର୍ ଏଇଟା ଆଣିଛନ୍ତି। ଏବେ କାମ କରୁଛୁ ସାର୍, ଆମେ 6-7 ମାସ ହେଲା କାମ କରୁଛୁ ଟ୍ରେନିଂ ପରେ ସାର୍। ବହୁତ ଖୁସି ଲାଗୁଛି ସାର୍, ଆମେ ଯୋଉ ବଗଡ଼ରେ ମାଟି ଲଢେଇ କାମ କରୁଥିଲୁ ସାର୍, ଏବେ ବର୍ଷା ଖରା ଶୀତରେ କାମ କରୁଥିଲୁ ସାର୍ ଘରେ, କିନ୍ତୁ ଆମେ ଏବେ ଗୋଟେ ଛାତ ତଳେ ବସି ଅନୁଷ୍ଠାନ ଗଠନ କରି ଆମେ କାମ କରୁଛୁ ସାର୍, ବହୁତ ଖୁସି ଲାଗୁଛି ସାର୍। ତାଲିମ ପରେ କଞ୍ଚାମାଲ ଇନପୁଟ ସହାୟତାରେ ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯାଇ ପାରିଲେ ଏହି ପାହାଡ଼ି କନ୍ୟାମାନଙ୍କ ଜୀବନ ଓ ଜୀବିକାରେ ଆସିପାରିବ ଏକ ପରିବର୍ତ୍ତନ। ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ ଅର୍କସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।